ହାଏ ହ୍ୟାଲୋ ନମସ୍କାର, ମୁଁ ଅନୁରାଧା, ଅନୁରାଧାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଣ୍ଡିଆ କାକରା। ପ୍ରଥମେ ପୁର ବନେଇବା। ପୁର ପାଇଁ ଦରକାର ଆମକୁ 1 କପ୍ ଛେନା, 1 କପ୍ ନଡ଼ିଆ କୋରା, ଅଧ କପ୍ ଚିନି, ଅଳେଇଚ ଗୁଣ୍ଡ 1 ଟିସ୍ପୁନ୍। ତାପରେ ଗୋଟେ ଗ୍ୟାସ୍ରେ ଆମେ କଡ଼େଇ ବସାଇ ସବୁତକ ଜିନିଷ ତା ଦେହରେ ପକାଇବା। ତାପରେ ଟିକେ ଭାଜିଲା ପରେ, ତାର ପାଣି ମରିଲା ପରେ ତା ଦେହରେ ଆମେ ଇଲାଇଚି ଗୁଣ୍ଡ ପକାଇବା। ଭଲ ଭାବେ ଶୁଖିଲା କରି ଭାଜିଦେବା। ତାପରେ ତାକୁ ଗୋଟେ ଗିନାରେ କାଢ଼ିକି ରଖିଦେବା। ସେଇ କଡ଼େଇରେ ଆମେ ଦେବା ଚାରି ପାଞ୍ଚ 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 ଗିନା ପାଣି ଦେବା। ଯେଉଁ ଗିନାରେ ଆମେ ମାଣ୍ଡିଆକୁ ମାପିବା, ସେଇ ଗିନାରେ ଆମେ ସେଇ କଡ଼େଇରେ ଦେବା ପାଣି। ଏଠି ନେବା ଆମେ ଅଟା 2 ଗିନା ଆଉ ମାଣ୍ଡିଆ ବି 2 ଗିନା। ଆମେ ଏଇଟା 4 ଗିନା ନେଇଛେ, ସେଥିପାଇଁ 5 ଗିନା ଆମେ ପାଣି ନେଇଛେ। ତା ଦେହରେ ଲୁଣ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି 2 ଚାମଚ ଦେବା। ତାପରେ ସେଥିରେ ମାଣ୍ଡିଆ ଆଉ ଅଟାକୁ ପକାଇଦେବା, ଦେଇ ତାକୁ ଘାଣ୍ଟିବା। ଯେମିତି ଲମ୍ସ ପଡ଼ିବନି ସେଇ ହିସାବରେ ତାକୁ ଘାଣ୍ଟିବା। 3ରୁ 4 ମିନିଟ୍ ଘାଣ୍ଟିଲା ପରେ ତାକୁ କଭର୍ କରିବି। ତାକୁ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଗୋଟିଏ ଜାଗାରେ ତାକୁ କାଢ଼ି ନେବା। ତାପରେ ଇଏ ଥଣ୍ଡା ହେଲା ପରେ ଗୋଟେ ଗିନାରେ କିଛି ପାଣି ନେଇ ତାକୁ ଚକଟିକି ଭଲ ଭାବରେ ତାକୁ ଗୋଲ ଗୋଲ କରିବା। ହାତରେ କିଛି ତେଲ ବି ଲଗେଇଦେବା, ନହେଲେ ଲାଗିବ ହାତରେ। ଏଇଭଳିଆ ଗିନା ସେପ୍ର କରି ତା ଭିତରେ ପୁର ଭର୍ତ୍ତି କରି ଭଲ ଭାବରେ ଗୋଲ ଗୋଲ କରି କାକରା ଗୁଡ଼ାକ ଗଢ଼ି ନେବା। ତାପରେ ଗୋଟେ କଡ଼େଇରେ ତେଲ ଦେଇ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତା ଦେହରେ କାକରା ଗୁଡ଼ାକ ଛାଣିଦେବା। କାକରା ଗୁଡ଼ା ଦେଖିବେ ଟିକେ ଟିକେ ତାର କଲର୍ ଚେଞ୍ଜ ହେଇଯିବ, କଳା କଳା ଟିକେ ଦେଖାଗଲେ ତାକୁ କାଢ଼ି ନେବା।